ଆଉ କିନ୍ତୁ ତାହା ତ କନଫର୍ମେଟରି କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର ଖାଦ୍ୟ ବା ଷ୍ଟୋମାକ୍ର ପାକସ୍ଥଳୀରେ ଥିବା ଅଣ୍ଡାଇଜେଷ୍ଟ ଫୁଡ଼ ଏବଂ ବୋନ୍ ମେର ଏବଂ ଅନ୍ୟାନ୍ୟ ବଡ଼ିର ଫୁଡ଼ ଏକ୍ଜାମିନେସନ୍ ପାଇଁ ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର୍ ହେବ ବୋଲି ଆମେ ଆଶା କରୁଛୁ। ସାର୍ କେଉଁଠିକି ଯାଇଛି? ଯେଉଁ ଗୋଟେ ବାହାରକୁ ଯାଇଛି, ଆଉ ଆମର ଡାଇରେକ୍ଟର ଟେଷ୍ଟ ଏଇଠି ଆମର ଏମ୍ସ ଲାବୋରେଟୋରୀ ହେଉଛି। ଆମେ ଆଶା କରୁଛୁ ଦୁଇ ତିନି ଦିନ ଭିତରେ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇକି ପୋଲିସ ଦେଇପାରିବୁ ବୋଲି ଆଶା କରୁଛୁ। ସାର୍ ବାହାରୁ କ'ଣ ନମୁନା ଯାଇଛି? ଆମର ଖାଦ୍ୟ, ସେ ଯେଉଁ ଖାଦ୍ୟ ଖାଇଥିଲେ କ'ଣ ତା'ର ସେଇଟା ତା'ର ସେଇଟା ନମୁନାରୁ ହିଁ ଜଣାପଡ଼ିବ ତା'ର ନେଚର କ'ଣ, ସେଇଟା କି ପ୍ରକାର ଜିନିଷ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ରିପୋର୍ଟ କ'ଣ ହେଉଛି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍? ପ୍ରିଲିମିନାରୀ ଷ୍ଟେଜ୍ରେ ସେଇଟା ଆମକୁ କହିପାରିବୁ, ସେ ଜିନିଷଟା ଯେହେତୁ ପରୀକ୍ଷା ପାଇଁ ଅଛି ନା, ବର୍ତ୍ତମାନ ସେ ଜିନିଷଟା ଆମେ କହିପାରିବୁ। ପ୍ରାଥମିକ ଯେଉଁ ପ୍ରାଥମିକ ଅସୁବିଧାରେ ଶ୍ୱାସ ବା ରେସ୍ପିରେଟରି ଆରେଷ୍ଟ ହୋଇଥାଇପାରିବ ବୋଲି ଲାଗୁଛି। ସେ ଯେଉଁ କୁହାଯାଇଛି ଶ୍ୱାସରୋଧ ମାନେ କ'ଣ, ମାନେ କେତେ ଘଣ୍ଟାର ଭିତରେ ହେଇଛି କ'ଣ? ସେଇଟା ତା ପାଇଁ ଆମର ଏଇସବୁ ଜିନିଷ ଦରକାର। ଆମର ଅଦର ନମୁନା ଆସିଲେ ହିଁ ତା'ପରେ ଆମେ ଗୋଟେ ତାକୁ କରୋବରେଟ୍ କରିକି ଆମେ ଫର୍ଦର ସବଷ୍ଟାନ୍ସ ଆମେ ତା ଏଭିଡେନ୍ସ ଆଡ୍ କରିପାରୁଛେ। ଶ୍ୱାସରୋଧ ମାନେ ସାର୍ କେଉଁ ଭଳିଆ ଶ୍ୱାସରୋଧ ମାନେ ତା'ର ସେଇଟା ଯେଉଁ କହନ୍ତି କି ପାଣିରେ ପୂର୍ବରୁ ଶ୍ୱାସରୋଧ ହେଇଛି କି ପାଣିରେ ପଡ଼ିଲା ବେଳେ ହେଇଛି କି ମନକୁ ହେଇଛି କ'ଣ ହେଇଛି ତା'ର ସେ କାରଣ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆମର କିଛି ଆଗକୁ ଆଉ କିଛି ପରୀକ୍ଷା ଦରକାର। ପରୀକ୍ଷା ହେଲେ ଆମେ ଗୋଟେ